ଦିନେ ଯେଉଁଠି ଦୁବଘାସ କଣୁ ନଥିଲା ଆଜି ସେଠି ହସୁଛି ସୁନାର ଫସଲ। ଲେନ୍ଥା ଲେନ୍ଥା ଫଳିଛି କୋଳି, ଯାହାକୁ ଦେଖିଲେ ପେଟ ପୁରି ଯାଉଛି। ହଁ ଆଜ୍ଞା, ଥାଇଲାଣ୍ଡ ବରକୋଳି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ। ଏହା କେବଳ ସମ୍ଭବ ହୋଇଛି ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମାଧ୍ୟମରେ। ଦିନେ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଉଥିବା ବ୍ୟକ୍ତି ଆଜି ସେ ୟୁଟ୍ୟୁବ୍ ଦେଖି ଓଡ଼ିଶା ମାଟିରେ ଫଳାଇଛନ୍ତି ଥାଇଲାଣ୍ଡ ବରକୋଳି। ଆଉ ସେ ଚାଷୀ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁରର ବାସିନ୍ଦା। ଓଡ଼ିଶା ମାଟିରେ ଚାଷୀ ଫଳାଇଛି ଥାଇଲାଣ୍ଡ ବରକୋଳି, ଗଛରେ ଓହଳିଛି ପେନ୍ଥା ପେନ୍ଥା କୋଳି। ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦିଷ୍ଟ ତାଠାରୁ ବି ଅଧିକ। ସେଥିପାଇଁ ଆଖପାଖ ଅଞ୍ଚଳରୁ କୋଳି କିଣି ନେବା ପାଇଁ ଧାଇଁ ଆସନ୍ତି ବ୍ୟବସାୟୀ। ପାରମ୍ପରିକ କୃଷି ପଦ୍ଧତିକୁ ଛାଡ଼ି ଥାଇଲାଣ୍ଡ ବରକୋଳି ପ୍ରତି ମନ ବଳାଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମର ନକୁଳ ନାୟକ। ଦିନେ ପରିବାର ପ୍ରତିପୋଷଣ ପାଇଁ ଦାଦନ ଯାଉଥିବା ବେଳେ ୟୁଟ୍ୟୁବ୍ ଦେଖାଇଲା ରୋଜଗାର ବାଟ, ଆଉ ବଦଳିଗଲା ଭାଗ୍ୟ। ୟୁଟ୍ୟୁବ୍ରୁ ପ୍ରଶିକ୍ଷଣ ନେଇ ଥାଇଲାଣ୍ଡ ବରକୋଳି ଚାଷ କରିବା ପାଇଁ ମନ ବଳାଇଲେ ଚାଷୀ ନକୁଳ ନାୟକ। ଓଡ଼ିଶାରେ ଏହାର ଚାରା ମିଳୁନଥିବାରୁ ସୁଦୂର କଲିକତାରୁ ଚାରା ଆଣି ଚାଷ କରୁଛନ୍ତି। ସେ ନିଜର ପଡ଼ିଆରେ ପଡ଼ିଥିବା ଗୋଟିଏ ଏକର ଜମିରେ 500 ଥାଇଲାଣ୍ଡ ବରକୋଳି ଗଛ ଲଗାଇଥିବା ବେଳେ 4 ଜଣଙ୍କୁ କରିଛନ୍ତି ରୋଜଗାରକ୍ଷମ। ଗୋଟିଏ ଗଛରୁ ପାଖାପାଖି 25 କେଜି ବରକୋଳି ଉତ୍ପାଦିତ ହେଉଥିବା ବେଳେ ବିକ୍ରି ବଟାର ସୁବିଧା ନଥିବାରୁ ଆଶାନୁ ମୁତାବକ ଲାଭ ପାଇପାରୁନାହାନ୍ତି ଚାଷୀ। ଆମେ ବାହାରୁ କଲିକତାରୁ କୋଳି ଆସୁଥିଲା, ଆମେ ଏଇଟାକୁ ଖାଉଥିଲୁ କିଣିକି, ବର୍ତ୍ତମାନ ବହୁତ ଶସ୍ତାରେ ଏଠୁ ମିଳୁଛି, ଆଉ ଭଲ ଟେଷ୍ଟ ମଧ୍ୟ ଏ କୋଳି। ଆଉ ଇଏ ସରକାରୀ ପ୍ରୋତ୍ସାହନ ଯଦି ଚାଷୀମାନଙ୍କୁ ମିଳନ୍ତା, ଇଏ ସମସ୍ତେ ଏଇ କୋଳି ଚାଷ କରି ଭଲ ପାରିଶ୍ରମିକ ପାଇପାରନ୍ତେ। ଦିନେ ଯୋଉ ଚାଷ ଜମି ପଡ଼ିଆ ହୋଇ ପଡ଼ି ରହିଥିଲା ଆଜି ସେଇଠି ଫଳିଛି ମିଠା ମିଠା ଥାଇଲାଣ୍ଡ ବରକୋଳି। ଏହା କେବଳ ସମ୍ଭବ ହୋଇପାରିଛି ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମାଧ୍ୟମରେ। ଭଲ 2 ପଇସା ଲାଭ ଆଶାରେ ଚାଷୀ ବରକୋଳି ଚାଷ କରିବା ବେଳେ କିଛି ପ୍ରୋତ୍ସାହନ ଓ ଉପଯୁକ୍ତ ପ୍ରଶିକ୍ଷଣ ଅଭାବ ସାଙ୍ଗକୁ ବାଦୁଡ଼ି ପକ୍ଷୀଙ୍କ ପ୍ରାଦୁର୍ଭାବ ପାଇଁ ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଥାଇଲାଣ୍ଡ ବରକୋଳି। ଏନେଇ ଯଦି ସ୍ଥାନୀୟ ପ୍ରଶାସନ ଟିକେ ନଜର ଦିଅନ୍ତେ, ତେବେ ଚାଷୀର ମୁହଁରେ ହସ ଫୁଟି ପାରନ୍ତା। ପ୍ରଥମେ ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ଥାଇଲାଣ୍ଡ ଆପଲ୍ ବିୟର୍ଟା ଚାଷ ବିଷୟରେ ଦେଖିଲି, ତାପରେ ଏଇ ଚାଷଟା କରିବା ପାଇଁ ଆଗ୍ରହରେ ପ୍ରକାଶ କଲି। ତାପରେ ମୁଁ 2-3 ଜଣ ଭାଇ ଆମର ଆଖପାଖରେ ଚାଷ କରୁଥିଲେ, ତାଙ୍କଠୁ ବୁଝି କଲିକତାରୁ ଅନଲାଇନ୍ରେ ଚାରା ମଗେଇଥିଲି। ଥାଇଲାଣ୍ଡ ବରକୋଳି ଚାଷୀମାନଙ୍କ ପାଇଁ କୌଣସି ସୁଯୋଗ ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ରଣପୁର ଉଦ୍ୟାନ କୃଷି ବିଭାଗ। କୃଷି ଅଧିକାରୀ ଚାଷୀଙ୍କ ପାଖକୁ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଓଡ଼ିଶା ମାଟିରେ ଫଳିଛି ଥାଇଲାଣ୍ଡର ବରକୋଳି, ଏମିତି ଏକ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମରେ। ନିଜସ୍ୱ ଜ୍ଞାନକୌଶଳ ଉଦ୍ୟମରେ ସଫଳ କରି ଦେଖାଇଛନ୍ତି ଏଠାକାର ଚାଷୀ। ଯଦି ସରକାରଙ୍କ ତରଫରୁ ଆବଶ୍ୟକୀୟ ଚାରା, ଔଷଧ ଓ ପ୍ରଶିକ୍ଷଣ ଯୋଗାଇ ଦିଆଯାଇପାରନ୍ତା, ତେବେ ଆଗାମୀ ଦିନରେ ଅନେକ ଯୁବପିଢ଼ି ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ ବୋଲି କହିଛନ୍ତି ଏଠାକାର ଚାଷୀ ନକୁଳ ନାୟକ। ରଣପୁରରୁ ରଞ୍ଜି ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।